ସେଇଥିପାଇଁ ହେଲା ଯେ ନରେନ୍ଦ୍ର ମୋଦି ତାଙ୍କ ପଟ ଶିଷ୍ୟ ଧର୍ମେନ୍ଦ୍ର ପ୍ରଧାନ ହୀରାକୁଦରୁ ପାଣି ଛାଡ଼ିଲେନି, ସେଥିପାଇଁ ଜଳସେଚିତ କେତୋଟି ଜିଲ୍ଲାରେ କିଛି ମରୁଡ଼ି ଦେଖାଗଲା। ଯେଉଁ ସମୟରେ ହୀରାକୁଦ ରିଜର୍ଭରୁ ପାଣି ଛାଡ଼ିଲେ ଆମର ଚାଷ ହୁଏ, ବେଉଷଣ ହୁଏ, ସେ ସମୟରେ ଏ ବର୍ଷ ପାଣି ଛାଡ଼ିଲେନି। ଦାମବାବୁ ମାନସିକ ବିକାରଗ୍ରସ୍ତ ହୋଇଗଲେଣି, ତାଙ୍କର ମାନସିକ ପରୀକ୍ଷା ହେବା ଦରକାର। ଯୋ କଥା ତାଙ୍କର ବିଷୟ ନୁହେଁ ସେଥିରେ ମଧ୍ୟ ଇଣ୍ଟରଫିୟର କରିକି ସେ ସଦାବେଳେ କହିବା ପାଇଁ ବକ୍ତବ୍ୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ କଥା ବୁଝିବା କଥା ଯେ କାହିଁକି ସେ ଏଭଳି ହେଉଛନ୍ତି।